ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ଟିପ୍ସ କହୁଛି, କିଚେନ୍ ଟିପ୍ସ। ସେଇଟା ଆପଣଙ୍କର ବହୁତ କାମରେ ଲାଗିବ। ଆପଣ ସାଧାରଣତଃ ଘରେ ପନିର କରୁଛନ୍ତି, ପନିର କଲାବେଳେ ଆପଣଙ୍କର କଢ଼େଇରେ ପ୍ରାୟ ଲାଗିଯାଉଥିବ। ଆପଣ ସେଥିପାଇଁ ଗୋଟେ କାମ କରିବେ, ପନିରଟାକୁ ଆଗ କଢ଼େଇ ଗରମ କରିବେ, ତାପରେ 2 ଚାମଚ ତେଲ ପକେଇବେ। ତେଲ ପୁରା ଗରମ ହେଇ ଆସିଲେ ପନିରଟାକୁ ପକେଇବେ। ମୁଁ ଏଥିରେ 150 ଗ୍ରାମ ପନିର ନେଇଛି। ସେ ଦେଖନ୍ତୁ କଢ଼େଇରେ କିପରି ଭାବରେ ଲାଗିଯାଉଛି। ଏଇ ଯେଉଁ କଢ଼େଇରେ ନ ଲାଗିବା ପାଇଁ ସେଥିରେ ଆମେ କିଛି ଚିନି ପକେଇବା। ଅଳ୍ପ ଗୋଟେ ଚୁଟି ପକେଇଲେ ବି ଚଳିବ। ସେଥିରେ ଚିନି ପକେଇଲେ ପନିର ଟେଷ୍ଟ ବଢ଼ିଯିବ। ଯଦି ଆପଣଙ୍କ ପନିର ଟିକେ ଖଟା ଲାଗୁଛି କିମ୍ବା ଟିକେ ବାସି ହୋଇଯାଉଛି, ସେଇଟା ଆପଣଙ୍କର ହେବନି। ଆଉ ଆପଣଙ୍କର ଯେଉଁ କଢ଼େଇରେ ଲାଗିଯାଉଛି ସେ ଆଉ ଲାଗିବନି। ଆଉ ବାଇଣ୍ଡ ହୋଇକି ପୁରା ସୁନ୍ଦର ଗୋଟି ଗୋଟି ହୋଇ ଆଉ ଆପଣଙ୍କ ତରକାରୀରେ ବି ପନିରଟା ଟେଷ୍ଟ ବି ବଢ଼ିଯିବ। ଏଇଟା ଆପଣ ଥରେ କରି ଦେଖନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏଇଟା ପସନ୍ଦ ଟିପ୍ଟା ପସନ୍ଦ ଆସିବ ତାହେଲେ ଏସବୁ କରିକି ଆପଣ ଥରେ କରି ଦେଖନ୍ତୁ ଆଉ କେତେ ୟୁଜ୍ଫୁଲ୍ ଏଇ ଜିନିଷଟା ଦେଖିବେ। ନମସ୍କାର।